ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ଯାହାକି ଓପିଏସ୍ସି ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଯାହାକି ଆସିଷ୍ଟାଣ୍ଟ ଏଗ୍ରିକଲଚର୍ ଇଞ୍ଜିନିୟର୍ ଇନ୍ କ୍ଲାସ୍ ଡେଭଲପମେଣ୍ଟ ହେଉଛି ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହୁଛି। ତ ଡିଟେଲ୍ସ ଡିସ୍କସନ୍ କରିନେବା, ଭିଡ଼ିଓଟି ଦେଖି ନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ତ ପ୍ରଥମତଃ କହିବି, ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ସ ସେଭ୍ କରିପାରିବେ। opsc.gov.in ଭିଜିଟ୍ କରିକି ତ ଡିଟେଲ୍ସ ସେଭ୍ କରିପାରିବେ। ତ ଏଥିରେ ଆପ୍ଲାଏ ପ୍ରୋସେସ୍ ରହୁଛି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। 12/7/2022 12/8/2022 ରହୁଛି ଲାଷ୍ଟ ଡେଟ୍, ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି। ତ ଆସିଷ୍ଟାଣ୍ଟ ଏଗ୍ରିକଲଚର୍ ଇଞ୍ଜିନିୟର୍ ପୋଷ୍ଟ ପାଇଁ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଠି ଆପଣଙ୍କର କେତେ ଗୋଟି ପୋଷ୍ଟ ରହୁଛି, କେଉଁ କାଟାଗୋରି ପାଇଁ କ'ଣ କେମିତି ରହୁଛି। ତ ଭେକେନ୍ସି ପୋଜିସନ୍ ଦେଖିପାରୁଥିବେ, ସର୍ବମୋଟ ରହୁଛି 102 ଗୋଟି, ତା ମଧ୍ୟରୁ 34 ଗୋଟି ରହୁଛି ଗଭର୍ଣ୍ଣମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ। ୟୁଆର୍ କାଟାଗୋରି ପାଇଁ ରହୁଛି 72, ତା ମଧ୍ୟରୁ 24 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି SBC ପାଇଁ ରହୁଛି 4 ରହୁଛି, 1 ରହୁଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SSC ପାଇଁ ରହୁଛି 8 ଗୋଟି ପୋଷ୍ଟ ରହୁଛି, ତା ମଧ୍ୟରୁ 3 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ST ପାଇଁ ରହୁଛି 18, ତା ମଧ୍ୟରୁ 6 ରହୁଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏମିତିକା କାଟାଗୋରି ୱାଇଜ୍ରେ ରହିଛି। ତ ଏଥିରେ ସାଲାରୀ ଦେଖନ୍ତୁ, ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ଲେବଲ୍ 10 ଆପଣଙ୍କୁ ମିଳିବ, 44,900 ଆପଣଙ୍କୁ ସାଲାରୀ ଦିଆଯିବ, ଠିକ୍ ଅଛି। ତ ଏଇଟା ଡିଟେଲ୍ସ ରହୁଛି ଆପଣଙ୍କର କାହା ପାଇଁ କେତେ ଗୋଟି ଭେକେନ୍ସି ଆଣ୍ଡ ସାଲାରୀ। ତ ଏବେ ଦେଖିବା ଏଷ୍ଟିମେଟ୍, ଦେଖନ୍ତୁ ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ମାନେ 38 ବର୍ଷ ବୟସ ରହୁଛି। 1 January 2022 ରହୁଛି କାଲକୁଲେସନ୍ ଡେଟ୍, ତା ସହିତ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଇଦେଇଛି। ଦେଖନ୍ତୁ ଏଠି ଆପଣଙ୍କର 2 January 1984 1 January 2021 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ ସେଇମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ରହୁଛି ଆପଣଙ୍କର, ଯାହାକି SCBC SCST କ୍ୟାଟାଗୋରି ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 10 ବର୍ଷ। ଯଦି ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଡିଗ୍ରୀ ଇନ୍ ଏଗ୍ରିକଲଚର୍ ଇଞ୍ଜିନିୟରିଂ ରହୁଛି, ଠିକ୍ ଅଛି। ତ ଏଇ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମେଥଡ୍ ଅଫ୍ ସିଲେକ୍ସନ୍ ରହୁଛି, ତ ଏଇଠି ଆପଣଙ୍କର ରିଟିନ୍ ଟେଷ୍ଟ ଗୋଟେ ରହିବ ଆଣ୍ଡ ଆପଣଙ୍କର ଭାଇବା ରହୁଛି, ଠିକ୍ ଅଛି। ରିଟିନ୍ ଟେଷ୍ଟରେ କ'ଣ ଆସିବ ନା, ଏଠି ଦେଖନ୍ତୁ ରିଟିନ୍ ଟେଷ୍ଟ ରହୁଛି MCQ ଟାଇପ୍ ଆସିବ। ଏଠି 200 ମାର୍କ ରହୁଛି, ଠିକ୍ ଅଛି। 2 ପେପର୍ ରହିବ, ଗୋଟେ ପେପର୍ 100 ମାର୍କ ରହୁଛି, 2 ଘଣ୍ଟା ଟାଇମ୍ ରହିବ, ଠିକ୍ ଅଛି। ତା ସହିତ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ରଙ୍ଗ ଆନ୍ସର୍ ଦେଲେ ଆପଣଙ୍କର 0.25 ନେଗେଟିଭ୍ ମାର୍କ ରହୁଛି। ତା'ପରେ ଭାଇବା ଟେଷ୍ଟ ଆପଣଙ୍କର, ଏଠି ଆପଣଙ୍କର 25 ମାର୍କ ରହୁଛି। ତ ଏମିତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଇଟା ଆପଣଙ୍କର କଟକରେ ରହିବ, ଯାହାକି କଟକରେ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଅଦର୍ ଇଲିଜିବିଲିଟି କଣ୍ଡିସନ୍ ଦେଖିନେବେ କ'ଣ ରହୁଛି, ସିଟିଜେନ୍ ଅଫ୍ ଇଣ୍ଡିଆ, ଏଠି ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର, ଯାହାକି ଓଡ଼ିଆ ପିଲାମାନଙ୍କ ପାଇଁ ଯାହା ଇଲିଜିବିଲିଟି କ୍ରାଇଟେରିଆ ସେସବୁ ରହିଛି। ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନିଅନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଡକୁମେଣ୍ଟସ୍ କ'ଣ ସବୁ ଆଟାଚ୍ କରିବେ, ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ରେ ତା'ର ଲିଷ୍ଟ ରହିଛି, ଠିକ୍ ଅଛି। ତ ସ୍କାନିଂ କରିକି ଅପଲୋଡ଼ିଂ କରିପାରିବେ, ଏସବୁ ଡିଟେଲ୍ସ ରହୁଛି, ଠିକ୍ ଅଛି। ଦେଖନ୍ତୁ ହାଉ ଟୁ ଆପ୍ଲାଏ, କେମିତି କ'ଣ ଆପ୍ଲାଏ କରିବେ ଡିଟେଲ୍ସ ରହୁଛି। ତ ଏଠି ଅନଲାଇନ୍ ମୋଡ଼୍ ଆପ୍ଲାଏ କରିବେ, ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି, ଠିକ୍ ଅଛି, ତ ଆପ୍ଲାଏ କରିପାରିବେ। ତ ଏଇ କିଛି ଡିଟେଲ୍ସ ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ, ନିହାତି ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି କ୍ୱାଲିଫିକେସନ୍ ହିସାବରେ, ତ ଆପ୍ଲାଏ କରିପାରିବେ।